ଥିଲା କିରେ ଗଣେଶ ପୂଜା ପ୍ରୋଗ୍ରାମ କଣ ଡିଜେ ବାଜିବ ଡିଜେ ତ ସବୁ ବର୍ଷ ବାଜୁଛି ଟକା ନାଚିବ ତୁ ବି ସବୁ ବର୍ଷ ନାଚୁଛୁ ଏଥର କିନ୍ତୁ ତୋ ଗାର୍ଲଫ୍ରେଣ୍ଡ ମୋ ସହ ନାଚୁଛୁ ମାନେ କଣ ମୁଁ ତ ବୁଝିପାରିଲିନି ବୁଝୁନୁ ତୁ କେତେ ବୁଝେଇବି ମୁଁ ତତେ ପରା ଭଲ ପାଉଛି ବୋଉକୁ କହିଲେ କଣ ହବ ଝିଅ ପିଲାଟା ଗୋଟେ ଘରେ ଯାଇ ବଢି ବେପାର କି ପାମ୍ପଡ ବେପାର ଆଚାର ବେପାର କରୁନୁ ଏଇଟା ଅଖା ଖଣ୍ଡ ଧରିକି ବସିକି ଏଠି ଗୋଟେ ଧନ୍ଦା ନଗେଇଛି ସାଙ୍ଗ ବର୍ଷାନ ପାଇଁ କେତେବେଳେ ଡିଜେ ଆସିବ ଯେମିତି ମୌସୁମୀ ମେଘଣେ ଧୀରେ ଧୀରେ ଡିଜେଟା କଣ ରଥ ଧୀରେ ଧୀରେ ଆସିବ କିରେ ଆଜି ବା ଗଣେଶ ପୂଜା କାନ୍ଦୁଛୁ କଣ ପାଇଁ ତମ କଲେଜକୁ ଯାଇଥିଲି ଯେ ତୁ ତାକୁ କଣ କହିଲୁ କି ମୁଁ ଶାଦି କରୋଗି ଏତିକି କହିଛି ଯୋଉ ମାଡଲ ବାପା ଖାଲି କୁହ ହେ ପ୍ରଭୁ କଣ କହିବ ଇଏ ଲୋକଙ୍କୁ ନା ଦେଇଛନ୍ତି ଆର ପିଜା ଦେଖିଲା ବେଳକୁ ଖାଇବା ପାଇଁ ପଡୁଛି ଓଡିଆରେ ର‍୍ୟାପ ପ୍ରଥମ ଥର ମୁଁ ଗୀତ ଗାଇବିନି ତମକୁ ମୁଁ ଶୁଣେଇବିନି ତମେ କିଏ କି ତମେ ଯାବେ ମୁଁ ଗାଇବିନି ତୁ ଯାବେ ତୁ ଯାବେ ତୁ ଯାବେ ଗଣେଶ ପୂଜା ତ ସରିଲା ଭସାଣି କେମିତି କରିବା ବର୍ଷା ଆସିଲାଣି ଆରେ ସେ ତୋ ବର୍ଷା ନୁହଁ ଆଉ ଆକାଶର ବର୍ଷା ସାଙ୍ଗ ସାଙ୍ଗ ସକାଳୁ ନା ଆଜି ଭାଉଜ ଫୋନ ମାରିଥିଲେ ଏମିତି ରୋମାଣ୍ଟିକ କଥା କହିଲେ ବିଶ୍ୱାସ କରି ମୋ ସାର୍ଟ ଭିତରେ ହାର୍ଟ ଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା କେମିତି ଭାଉଜ ମା ସମାନରେ ଦେଖ ଭାଇ ଅଢେଇ ଦିନର ଜୀବନଟା ତଥାପି ଏ ମଣିଷ ଶଳା ବୁଝୁନି ଏଟା ମୋର ସେଟା ମୋର ସେଟା ମୋର ସେଟା ମୋର କେତେ ଲୋଭ ଏ ଦୁନିଆଟା ଜମା ମତେ ଭଲ ଲାଗୁନି ଆରେ ଭାଇ ସେ ଯୋଉ ଚପଲଟା ପିନ୍ଧିକି ଗଲା ସେଟା ମୋର ଚାଲି ଆଇଲା ଭକ୍ତିବାଣୀ ଶୁଣେଇଛି ଏ ସୁନ୍ଦରୀ କଣ ଲାଗୁଛ ମ ଭାଇ ଶୁଣ କୋଉ ଝିଅକୁ ହଇରାଣ କରିବା ପୂର୍ବରୁ ଥରଟେ ଭାବିବୁ ତୋ ଘରେ ବି ଗୋଟେ ଭଉଣୀ ଅଛି ରମାଡି କଥା କହୁଛ ଦେଖ ସାମ୍ନାରେ ମୋ ଗାର୍ଲଫ୍ରେଣ୍ଡ ଅଛି ରୋମାଣ୍ଟିକ କଥା କାହାକୁ କୁହାଯାଏ ମୋ ଠୁ ଶିଖ ମୋ ଗାଁରେ ଡାକନ୍ତି ଖଞ୍ଜି ଆଉ ମୋ ବୋଉ ଡାକେ ମଞ୍ଜି ଆଉ ଇଏ ଡାକେ ଗଞ୍ଜି ମୋ ବାପା ଡାକେ କିଏ ଡାକେ ଗଞ୍ଜି କିଏ ଡାକେ ଇଞ୍ଜି ମତେ ଏଗୁଡା ଖାଇଲେ ଆଉ କଣ ଖାଇଛନ୍ତି ଆପଣ ତାପରେ ଗେଣ୍ଡା ଗେଣ୍ଡା ତ ୱଣ୍ଡରଫୁଲ ଟେଷ୍ଟ ଆପଣ ଜାଣିପାରିବେନି ମାନେ ଆପଣ ଭାବିବେ ଏଇଟା ଚିଲି ପ୍ରନ୍ ମାନେ ଚିଙ୍ଗୁଡ଼ି ଆଇଟମ ଭଳିଆ ଲାଗିବ ଆଉ ଆଉ ଅତି ଅଭାବ ଯେତେବେଳେ ନ ମିଳେ କିଛି ମୁଁ ବ୍ରାହ୍ମଣୀ ବେଙ୍ଗ ଗୁଡା ଖାଇବେ ଆରେ ମା ମୁଁ ଭୁଲି ଯାଇଥିଲି ତୁ ଅଗଷ୍ଟ 15ରେ କଣ ଭାଷଣ ଦେଲୁ ବାପା ମୁଁ କହିଲି ମାନନୀୟ ସଭାପତି ମହୋଦୟ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏଠାରେ ଆମେ କାହିଁକି ଉପସ୍ଥିତ ହୋଇଛୁ
ଆପଣ ମାନେ ଅଳ୍ପ ବହୁତ ଜାଣିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।